ବାତେଶ୍ୱର ଗ୍ରାମ ପଞ୍ଚାୟତ ଅଫିସର ସଭାଗୃହରେ ଜନ ଆରୋଗ୍ୟ ସମିତିର ବୈଠକ। ଆଜି ଭଟଲି ବ୍ଲକର ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଉପକେନ୍ଦ୍ର ହାତୀସର ଗ୍ରାମର ଜନ ଆରୋଗ୍ୟ ସମିତିର ଏକ ବୈଠକ ସଭାପତି ତଥା ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇଙ୍କର ସଭାପତିତ୍ୱରେ ଗ୍ରାମ ପଞ୍ଚାୟତ ଅଫିସର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଜୟପ୍ରକାଶ ପ୍ରଧାନ ଯୋଗଦାନ କରି ଜନ ଆରୋଗ୍ୟ ସମିତିର କର୍ତ୍ତବ୍ୟ ତଥା ଉପଯୋଗିତା ଉପରେ ଆଲୋଚନା କରିଥିଲେ। ସିଏଚ୍ଓ ଅନୁସୟା ପରିଡ଼ା ଜନ ଆରୋଗ୍ୟ ସମିତି ହାତୀସରର ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ। ପରେ ସଭାପତି ଇନ୍ଦିରା ଭୋଇ ପଞ୍ଚାୟତର ସମସ୍ତ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମୀକ୍ଷା କରି ସମସ୍ତେ ମିଳିମିଶି କାମ କରିବା ତଥା ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାର ଲାଭ କିପରି ସମସ୍ତେ ପାଇପାରିବେ ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏଥିରେ ସୁପରଭାଇଜର ଫଣୀନ୍ଦ୍ର ମାଝୀ, ମହିଳା ସ୍ୱାସ୍ଥ୍ୟକର୍ମୀ କନକଲତା ସ୍ୱାଇଁ, ନିମାଇ ଚରଣ ଭୁଏ, ୱାର୍ଡ ମେମ୍ବର ପୁଷ୍ପାଞ୍ଜଳି ମେହେର, ଜିପିଏଲ୍ଏଫ୍ ସଭାପତି ସରୋଜିନୀ ଭୋଇ ଏବଂ ହାତୀସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।